ରାଗ ରାଗିଣୀ ଜମା ଜାଣିନି ସୁର କି ଲୟ କିଛି ବୁଝିନି ରାଗ ରାଗିଣୀ ଜମା ଜାଣିନି ସୁର କି ଲୟ କିଛି ବୁଝିନି ଖାଲି ଏତିକି ବୁଝିଛି ହୃଦୟର ଆବେଗ ସଙ୍ଗୀତ ନାଲି ନାଲି ତୋ ଚେହେରା ତାପରେ ଗୀତ ବୁଲିଗଲି ବାଇ ଦ ୱେ ଆପଣ ସମସ୍ତଙ୍କୁ କରୁଛୁ ୱେଲକମ୍ ଆପଣଙ୍କ ସବୁଠାରୁ ଫେଭରେଟ୍ ସୋ ଯାହାର ନାଁ ମୁଁ ବି ଗାଇପାରେ ଗୀତ କିନ୍ତୁ ସବୁବେଳେ ତ ମୁଁ ଏମିତି ଟିକେ ଗୀତ ଗାଇଦିଏ ବଟ୍ ଆକ୍ଚୁଆଲି ଆପଣମାନଙ୍କୁ ଗୀତ ଗାଇକି ଯିଏ ମଜା କରନ୍ତି ଗୁଡ଼ାଏ କଥାବାର୍ତ୍ତା କରନ୍ତି ଗୁଲିଖଟି ଗପସପ୍ କରନ୍ତି ଆପଣଙ୍କ ପ୍ରିୟ ଅଭିନେତା ଅଭିନେତ୍ରୀମାନେ ଠିକ୍ ସେମିତି ଆଜି ଆପଣଙ୍କର ଆଉ ଜଣେ ଭାରି ସୁନ୍ଦରୀ ଅଭିନେତ୍ରୀଙ୍କ ପାଖକୁ ଯିବା ତାଙ୍କ ସହିତ ଟିକେ ଗୁଲିଖଟି ଗପସପ୍ କରିବା ଦେଖିବାକୁ ଯେତିକି ସୁନ୍ଦର ଭାରି ସୁଶୀଲ ଝିଅଟିଏ ଶାନ୍ତ ଭଦ୍ର ଝିଅଟିଏ ଆଉ ଭାରି ବଢ଼ିଆ ଗୀତ ବି ଗାଆନ୍ତି ମୋର ବି ଭାରି ଜଣେ ପ୍ରିୟ ଲୋକଟିଏ ତେବେ କିଏ ସିଏ ଅଫକୋର୍ସ ଆପଣମାନଙ୍କର ଜାଣିବାକୁ ଇଚ୍ଛା ଥିବ ଆପଣଙ୍କ ଅତି ପ୍ରିୟର କାଳିଜାଇ ମାନେ ଆପଣ ସମସ୍ତଙ୍କର ନିହାରିକା ତେବେ ଯିବା ଚାଲନ୍ତୁ ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ ନିହାରିକା ହାଇ କେମିତି ଅଛ ହ୍ୟାଲୋ ଭଲ ଅଛ ୟେସ୍ ଓକେ ବାଇ ଦ ୱେ ତମକୁ ଆମ ଶୋ ମୁଁ ବି ଗାଇପାରେ ଗୀତ ୱେଲକମ୍ କରୁଛି ଥ୍ୟାଙ୍କ ୟୁ ସୋ ମଚ୍ ଆଗରୁ କେବେ ଦେଖିଲ ହଁ ଦେଖିଛି ଆଇ ୱାଜ୍ ଜଷ୍ଟ ୱେଟିଂ କି ମୋତେ ଅସୀମ ଭାଇ କେବେ ଡାକିବେ ଆଜି ଫାଇନାଲି ମୁଁ ଆସିଛି ମୁଁ ବହୁତ ଖୁସି ମୋର ଭାଗ୍ୟ ତମର ଭାଗ୍ୟ ଆମର ଅଡିଏନ୍ସ ମାନଙ୍କର ଭାଗ୍ୟ ଇଭେନ୍ ସମସ୍ତେ ଜାଣିଥିବେ ଜାଣିଛନ୍ତି ଅଭିନୟଟି କର ସେତେ ସୁନ୍ଦର ଗୀତ ଟି ଯାଅ ଘଡ଼ିଆ ନସିବ ସେ ଜୀ ଭର କେ ଦେଖ ଲିଜିଏ ହମକୋ କରୀବ ସେ ଫିର ଆପକେ ନସିବ ମେ ୟେ ରାତ ହୋ ନା ହୋ କି ଶାୟଦ ଫିର ଇସ ଜନମ ମେ ମୁଲାକାତ ହୋ ନା ହୋ ଲଗ ଜା ଗଲେ ସେ ବା ଚମତ୍କାର ଥ୍ୟାଙ୍କ ୟୁ ବଢ଼ିଆ ଗୀତ ବଢ଼ିଆ ଗୀତ ଆଜି ଏମିତି ନାଲି ନାଲି ପୋଷାକରେ ନାଲି ଗୋଟେ ଫୁଲଟେ ବି ଲଗେଇ ଦେଇଛ ବା ତମେ ଆସିବା ଖୁସିରେ ଲଗେଇ ମୋ ଭାଗ୍ୟ ଏତେ ସ୍ନେହ ଏତେ ପ୍ରେମ କିଏ ଆଉ କରିବ ଆଚ୍ଛା ବାଇ ତ ଏଡ଼େ ଯେଉଁ ପୋଷାକଟେ ପିନ୍ଧ ଏଇଟା ତ ଚାଲି ଚାଲି ଗଲାବେଳେ ଏମିତି ମାନେ ଝାଡ଼ୁ ଭଳିଆ ଓଳେଇ ଓଳେଇ ଯାଉଥିବ ମାନେ ବିଶ୍ୱାସ କରିବାନି ଆସୁନ ଭାଇ କାଲିଠୁ ଆରମ୍ଭ କରି ଆଜି ମୋତେ ସମସ୍ତେ କହୁଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ ମାନେ ମୁଁ ରାସ୍ତାରେ ଅଧା ଜିନିଷ ସଫା କରିସାରିଲିଣି କ'ଣ କରିବି ମୁଁ ବି ଜାଣିପାରେ ବଢ଼ିଆ ବଢ଼ିଆ ମାନେ ତମେ ଦେଖ ଦେଖାହଉଛ ସୁନ୍ଦର ତା ସହିତ ରାସ୍ତା କାମରେ ବି ଲାଗିବ ଦୁଇଟା କାମ ଏକା ସାଙ୍ଗେ ତ କଷ୍ଟ୍ୟୁମ୍ ଡିଜାଇନର୍କୁ ବହୁତ ବହୁତ ଧନ୍ୟବାଦ ଏ ସୁନ୍ଦର ଡ୍ରେସ୍ ଦେଇଥିବାରୁ ଧୁଆଧୁଇରେ ଲିପାପୋଛାରେ ଆପଣଙ୍କର ସମୟ ଏମିତି ବିତିବ ଆଚ୍ଛା ସିନେମା କଲ ସିନେମାରେ ଗୋଟେ ଭଲ ହିରୋଇନ୍ ଅମ୍ଳାନଙ୍କ ସହିତ ଗୋଟେ ପିକ୍ଚର୍ ହେଇଥିଲା ତାରଙ୍ଗ ସିନେ ପ୍ରଡକ୍ସନ୍ର ଫିଲ୍ମ ହେଇଥିଲା ରିଏଲିଟି ସୋର ୱିନର୍ ଆଣ୍ଡ ଫାଇନାଲି ବର୍ତ୍ତମାନ ସିରିଏଲ୍ କେତେ ସାଟିସ୍ଫାଏଡ଼୍ ଅଛ ସିରିଏଲ୍କୁ ନେଇକି ସିରିଏଲ୍ ଆକ୍ଟିଙ୍ଗକୁ ନେଇକି ଆକ୍ଚୁଆଲି ସାଟିସ୍ଫାଏଡ଼୍ କହିବାକୁ ଗଲେ ଆକ୍ଟିଙ୍ଗଟା ମୋର ପ୍ୟାସନ୍ ଆକ୍ଟିଙ୍ଗ ମୋ ଭିତରେ ଅଛି ତ ମୁଁ ବହୁତ ଦିନ ହେଲା ଟ୍ରାକ୍ ଆଉଟ୍ ହେଇଯାଇଥିଲି ସୋ ଫିଲ୍ମ ଇଜ୍ ଡିଫରେଣ୍ଟ ଆଉ ସିରିଏଲ୍ ବହୁତ ଡିଫରେଣ୍ଟ ଆକ୍ଟିଙ୍ଗ କିନ୍ତୁ ଗୋଟେ ବଟ୍ ବହୁତ ମାନେ ମୋତେ ଏବେ ଟିକେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ ସ୍ଲୋଲି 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 ବହୁତ ପେସେନ୍ସ ଦରକାର ତ ଲାଇଫ୍ର ଏଭ୍ରି ଟାଇମ୍ରେ ଆମକୁ କିଛି ନା କିଛି ନୂଆ ଜିନିଷକୁ ଫେସ୍ କରିବା ନିହାତି ଦରକାର ସୋ ଗୋଟେ ଟାଇମ୍ରେ ମୁଁ ଗୋଟେ ଜିନିଷ ଫେସ୍ କଲି ଏବେ ଆଉ ଗୋଟେ ନୂଆ ଲାଇଫ୍କୁ ଏଣ୍ଟର୍ କରିଛି ସୋ ସୋ ଦ୍ୟାଟ୍ ମୁଁ ଯେତେ ଟ୍ରାଏ କରୁଛି ନିଜକୁ କେମିତି ସେଇ ସିଚୁଏସନ୍ ଆଉ ସବୁ ଜିନିଷ ସହିତ
জলদি জলদি ম্যাচ করে কি ভালো করিবি বলি। আচ্ছা সিরিয়ালে ডায়লগ ডেলিভারি র গটে ফরম্যাট ডিফরেন্ট, ফিল্ম র গটে ডিফরেন্ট। ফিল্ম রে তমকু ডাবিং সাপোর্ট মিলুতব বা পছর প্রম্পটিং মিলুতব, এটি কি যে প্রম্পটিং নে তমকু স্ক্রিপ্ট মনে রাখি কইয়া পড়ে। ডিফিকাল্ট হোনি প্রবলেম হোনি কিছু তো নাই? নাই ফার্স্ট ডে টিকে ডিফিকাল্ট থিলা, বাট আমো ইউনিট আমো ডিরেক্টর অ্যাসিস্ট্যান্ট ডিরেক্টর এভরিওয়ান ইজ ভেরি কোঅপারেটিভ, ସେମାନେ ବହୁତ କୋପରେଟ୍ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ହେଉନି। ବଟ୍ ଭୁଲ କଲେ ଗାଳି ତ ଶୁଣିବାକୁ ପଡ଼ିବ, ଆଉ ଯେତେ ଭୁଲ କରିବ ସେତେ ଶିଖିବ, ତ ମୁଁ ଧୀରେ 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 ଶିଖୁଛି। ତ ପ୍ରୋବ୍ଲେମ୍ ଫାର୍ଷ୍ଟ ଡେ ଟିକେ ହେଇଥିଲା, ଏବେ ମୁଁ ତାଙ୍କ ସହିତ ଯେତେ ମିଶି ଯାଉଛି ସେଟା କାମଟା ସେତେ ଇଜି ହେଉଛି। ଆରେ ବା, ତମ ଆ ଭିତରେ ହାଇଟ୍ ଫାଇଟ୍ ବଢି ହେଇଯିବ ବୋଧେ? ନାଇଁ ନା, ଯେତେ ପତଳା ହେଇଯିବ କି? ପତଳା ହେଇଯାଇଛି। ପତଳା ହେଇଯିବ, ରାଇଟ୍, ଠିକ୍ କଥା। ଓକେ, ତ ଘରେ ସବୁ କେମିତି ଅଛନ୍ତି? ସମସ୍ତେ ଠିକ ଅଛନ୍ତି। ମାମା ଏବେ ଟିକେ ମାନେ ଲାଇକ୍ ଯେମିତି ମୁଁ କହିଥିଲି ତାଙ୍କର ଅପରେସନ୍ ହେଇଥିଲା, ଏବେ ସେ ଟିକେ ଛିଡ଼ା ହେଇପାରୁଛନ୍ତି, ବଟ୍ ଚାଲିପାରୁନାହାନ୍ତି, ଆଉ ଗୋଟେ ଅପରେସନ୍ ପରେ ସେ ଚାଲିପାରିବେ। ଓକେ, ସିରିଏଲ୍ରେ ଅଦର କୋ ଆକ୍ଟର ମାନେ ଅଛନ୍ତି, କୋ ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କ ସହିତ କେମିତି କୋପଅପ୍? ସମସ୍ତଙ୍କ ସହିତ କୋପଅପ୍ ଭଲ। ମୁଁ ସବୁବେଳେ ବିଶ୍ୱାସ କରେ କି ନିଜେ ଠିକ୍ ରହିବ ଆଉ ସମସ୍ତଙ୍କ ସହିତ ଭଲସେ ମିଶିଲେ ହିଁ ସବୁ ସରାଉଣ୍ଡିଂସଟା ଭଲ ରହିବ, କାହିଁକି ନା ସବୁଦିନ ଆସିକି ଗୋଟେ ଫ୍ୟାମିଲି ପରିକା କାମ କରିବାକୁ ପଡ଼ିବ। ତ ସମସ୍ତେ ବହୁତ ଭଲ ସାହାଯ୍ୟ କରୁଛନ୍ତି ଆଉ ଭଲ ଏନ୍ଭାରନମେଣ୍ଟ ବି ରହୁଛି, ତ ସେଥିପାଇଁ କାମ କରିବାକୁ ବହୁତ ଭଲ ଲାଗୁଛି। ସିରିଏଲ୍ ଯେତେବେଳେ ପ୍ଲାନିଂ ହେଇଥିଲା, ପ୍ଲାନିଂ ଟାଇମ୍ରୁ ହିଁ ତମ ନାଁ ଅଲରେଡ଼ି ଫାଇନାଲାଇଜ୍ ହେଇଥିଲା, ତମେ ବି ଅଲରେଡ଼ି ସିରିଏଲ୍ ଦେଖୁଥିବ କଣ୍ଟିନ୍ୟୁଅସ୍ କିଛି ଦିନ ହେଲା। ତ ସିରିଏଲ୍ରେ ଯେଉଁ କୁନି ଝିଅଟି ମାନେ ତମର ଯେଉଁ ଚାଇଲ୍ଡ ଲେଟେଷ୍ଟ କ୍ୟାରେକ୍ଟର କରୁଥିଲା ଆଲିଆ, ସେ ବହୁତ ବଡ଼ ଆକ୍ଟିଂ କରୁଥିଲା। ଇଭେନ୍ ତମେ ବି ଜାଣିଥିବ ସିରିଏଲ୍ ଗୋଟେ ହାଇଏଷ୍ଟ ଟିଆର୍ପି ରେଟେଡ୍ ସିରିଏଲ୍ରେ ତମେ ଅଭିନେତ୍ରୀ ହେଉଛ। ତ ଯେତେବେଳେ ଦେଖୁଥିଲ ତାର ଷ୍ଟୋରି ଲାଇନ୍ସ କେମିତି ଲାଗୁଥିଲା ତମକୁ ଆଜ୍ ଏନ୍ ପର୍ସନାଲ ଅଡିଏନ୍ସ ହିସାବରେ ତମେ କ'ଣ କହିବ? ମୁଁ ବହୁତ ଏଇ ସିରିଏଲ୍ଟା ମୋ ପାଇଁ ଗୋଟେ ଗିଫ୍ଟ ହିସାବରେ ମୁଁ ଭାବେ, ବିକଜ୍ ମୁଁ ବହୁତ କହିଛି କି ମୁଁ ଦୁର୍ଗା ମାଆଙ୍କୁ ବହୁତ ବିଲିଭ୍ କରେ, ଆଉ ଏ ସିରିଏଲ୍ର ଗୋଟେ ମାନେ ଆସିଥିଲା ଯେତେବେଳେ କଲ୍, ମୁଁ ସେଇ ଟାଇମ୍ରେ ମାନେ ଲାଇକ୍ ଆଇ ୱାଜ୍ ପ୍ରେଇଂ କି ଆଇ ୱାଣ୍ଟ ସମଥିଙ୍ଗ୍ ଡିଫରେଣ୍ଟ ଇନ୍ ମାଇ ଲାଇଫ୍। ଦୁର୍ଗା ମାଆ ପୁରା କାଳି ଯାଇ କରେ, ମାନେ ଇଟ୍ସ ଲାଇକ୍ ଏ ମିରାକଲ୍ କି ମୋତେ ଗୋଟେ ଗୋଟେ ସିରିଏଲ୍ ମିଳିଲା ଯେଉଁଥିରେ ମାଆଙ୍କ ରିଲେଟେଡ୍ କିଛି ଗୋଟେ ଅଛି, ଆଉ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଏନ୍ଜୟ କରୁଛି ଆଉ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ମୁଁ ଭଲ କରିବି ବୋଲି ସବୁଠୁ ବଢିଆ କଥା ହେଉଛି କାଳି ଜାଇଙ୍କର ଗାଲରେ ଗୋଟେ କଳା ଜାଇ। ଓକେ, ତ କୋଇନ୍ସିଡେନ୍ସ ନା? ଓକେ, ତ କାଳି ଜାଇ କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ ଜୋନର କ୍ୟାରେକ୍ଟର। ହଁ, ଜାଇ, ରାଇଟ୍, ଜାଇର କ୍ୟାରେକ୍ଟର ଗୋଟେ ଡିଫରେଣ୍ଟ ଜୋନର କ୍ୟାରେକ୍ଟର ଜାଇ ବର୍ତ୍ତମାନ ନା, ଠିକ୍ ଅଛି। ତ ଜାଇର କ୍ୟାରେକ୍ଟର ପଏଣ୍ଟ ଅଫ୍ ଭ୍ୟୁ, ତାର ୱେ ଅଫ୍ ଡାଇଲଗ୍ ଡେଲିଭରି କେମିତି ତମେ ମ୍ୟାନେଜ୍ କରିପାରୁଛ? କାହିଁକି ଗୋଟେ ଡିଫରେଣ୍ଟ ଟାଇପ୍ର ଜୋନର ଷ୍ଟୋରି, ଏବେ ତ ଆମେ ଗୋଟେ କ୍ୟାରେକ୍ଟର ଅଲଗା ଦେଖାଉଛୁ, ଭେରାଇଟି ଅଫ୍ ମାନେ ଲାଇକ୍ ଗୋଟେ ମଡର୍ଣ୍ଣ କ୍ୟାରେକ୍ଟର ଅଛି, ତା'ପରେ ସଡନ୍ ସେ ଆଉ ଗୋଟେ ଜାଗାକୁ ଯାଉଛି, ବହୁତ ଟଫ୍ କ୍ୟାରେକ୍ଟର ଅଛି, ତ ବହୁତ ବହୁ ଭେରାଇଟିଜ୍ ଅଫ୍ ସିନ୍ସ ଆସୁଛି ଯେଉଁଟାକୁ କରିବାକୁ ପଡ଼ୁଛି, ଲାଇକ୍ ଫାଇଟିଂ ହେଲା, ହୋମ୍ଲି ହେଲା, ଏସବୁ ଜିନିଷ କରିବାକୁ ପଡ଼ୁଛି। ତ ମୁଁ ଯେଉଁଠି କନଫ୍ୟୁଜ୍ ରହୁଛି ମୋତେ ଭଲସେ ବୁଝାଯାଉଛି, ଆଉ କେଉଁ ଆକ୍ଟର୍ମାନେ ବି ବହୁତ ସପୋର୍ଟ ଦେଉଛନ୍ତି ଯଦି ମୁଁ କରିପାରୁନି କିଛି ମିଷ୍ଟେକ୍ସ ହେଇଯାଉଛି, ତ ସେ ଧୀରେ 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 ଆଇ ୱିଲ୍ ଟ୍ରାଏ ଟୁ ଡୁ ମାଇ ବେଷ୍ଟ। କେତେଟାରେ ଆସୁଛ, କେତେଟାରେ ଯାଉଛ? ପ୍ଲିଜ୍ ପଚାରନି, ୟା ପୂର୍ବରୁ ମୋ ଲାଇଫ୍ ଲାଇକ୍ ବହୁତ ସିମ୍ପଲ୍ ଥିଲା। ସିନେମା ସୁଟିଂରେ ତ ଟେନସନ୍ ନାହିଁ, କେତେବେଳେ ଆଉଥିଲ ଘଣ୍ଟାଟେ ଆଉଥିଲ ପୁଣି ପଳଉଥିଲ, ଜଣାପଡ଼ୁନଥିଲା ସୁଟିଂ ବେଳେ। ନାଇଁ, ସିନେମାରେ ବି ଏମିତି ଗୋଟେ ଗୋଟେ ଦିନ ହେଇଯାଏ ହୋମ୍ ନାଇଟ୍, ବଟ୍ ଦାଟ୍ ଇଜ୍ ମ୍ୟାନେଜେବୁଲ୍। ବଟ୍ ଏଇଟା କ'ଣ, ତମକୁ ନିଜକୁ ଭାବିବାକୁ ପଡ଼ିବ ଯେ ଏଇଟା ତମ ସିରିଏଲ୍ ଆଉ ତମ ହୋମ୍ ଗୋଟେ ଟାଇପ୍ ଘର ଟାଇପ୍ର, ତ ସେଇଟା ଯେତେବେଳେ ତମ ମାଇଣ୍ଡରେ ଫିଟ୍ ହେଇଯିବ ତ ସେଇଠି ଟାଇମ୍ ଆଉ ଜଣାପଡ଼େନି, ତମକୁ ଆଡଜଷ୍ଟ କରିବାକୁ ପଡ଼ିବ ଆଉ ଲୋକମାନଙ୍କ ସହିତ ସେତିକି ମିଶିବାକୁ ପଡ଼ିବ, ନହେଲେ କିଛି ଜିନିଷରେ ଇଣ୍ଟରେଷ୍ଟ ଆସିବନି। ତ ଟାଇମିଂ ଗୋଟେ ପ୍ରୋବ୍ଲେମ୍ ଆସୁଛି, କେତେବେଳେ 7:00 ଆସୁଛି ଆଉ ଯାଉଛି କେତେବେଳେ ମୁଁ ଜାଣିନି, ମେବି 2:00-3:00 ସକାଳ ଭୋର ଭୋର ବି କେତେବେଳେ ହେଇଛି, ଭୋର ଭୋର ବି ହେଇଛି, ଆଉ ବେଳେବେଳେ ଭାବିକି ଯାଇକି ସେମିତି ଶୋଇପଡ଼ିବି, ମେକଅପ୍ ଲଗେଇ ମାନେ କାଢ଼ିବି, ପୁଣି ମେକଅପ୍ କାଢ଼ିବାକୁ ପଡ଼େ, ଯାଇକି ସଡନ୍ଲି ନିଦ ହୁଏନି, ବେଳେବେଳେ ଖାଇବା ସ୍କିପ୍ ହେଇଯାଉଛି, ବହୁତ କଷ୍ଟ। ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେ ବି ପ୍ରୋଟାଗନିଷ୍ଟ ଅଛନ୍ତି, ଯେତେ ବି ସିରିଏଲ୍ ଆକ୍ଟିଂ କରୁଛନ୍ତି, ଆମେ ସିନା ଟିଭିରେ ଦେଖିଦେଉଛୁ କି ଦେ ଆର୍ ଆକ୍ଟିଂ, ଆଉ ଏମିତି ଭୁଲ କରୁଛି, ଇଏ ସେମିତି କରୁଛି, କିନ୍ତୁ ଏଇଟା ବହୁତ ଡିଫିକଲ୍ଟ। ଆପଣମାନେ ଜାଣିପାରିବେନି କ୍ୟାମେରା ପଛରେ ଆମେ କେତେ କଷ୍ଟ କରୁଛୁ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ। ଓକେ, ବାହ, ନିହାତି ଭାବେ। ଆଉ ଗୋଟେ ଡାଇଲଗ୍ ହେଇଯାଉ, ମାନେ ତମର ଆଜି ଭିତରେ ଯାଇଥିବା କିଛି ଡାଇଲଗ୍ ଭିତରେ ତମର ଯେଉଁଟା ଗୋଟେ ପସନ୍ଦ ଡାଇଲଗ୍। ମମି, ତମକୁ କହିଥିଲି ପରା ଆଜି ମୋତେ ଗୋଟେ ପାର୍ଟିକୁ ଯିବାର ଅଛି, ତମେ କେମିତି ଏବେ ଯାଏ ରେଡ଼ି ହେଇନ, ମୋର କେତେ ଲେଟ୍ ହେଇଗଲାଣି, ତମେ ଜମା ବି ବୁଝିପାରିବନି ମମି, ମୋ ସିଚୁଏସନ୍ ତମେ ଆଜି କେବେ ବି ବୁଝିନ, ତମେ ଥାଅ ମୁଁ ବାହାରିକି ଯାଉଛି, ହେଲା? ବାହ, ଓକେ, ତ ଏମିତି ଭେରାଇଟି ଭେରାଇଟି ଆସୁଥିବ। ବଟ୍ ବର୍ତ୍ତମାନ ନିହାରିକା, ଶୀତ ଦିନ ପରେ ଖରାଦିନଟା ଭାରି ଜୋରସୋରିଆ ମାଡ଼ି ଯାଇଛି। ଏଠି ତମ ଛାତ ଉପରେ ମାନେ ସୁଟିଂର ଛାତ ଉପରେ ଯେତେ ଜୋରରେ ଖରା ହେଉଛି, ତମେ କଳା ପଡ଼ିବ କି ନାହିଁ ମୁଁ କଳା ପଡ଼ିବି, ଚାଲ ଗାଲ ଫାଲ ଧରି ଦୌଡ଼ିକି ଭିତରକୁ ପଳେଇବା, ତାପରେ ଭିତରେ କଥା ଜଲ୍ଦି ଚାଲ। ସୋ ଫାଇନାଲି ବଢିଆ ଘର ହେଇଛି, ଏଇଟା ଆକ୍ଚୁଆଲି ତମ ଘର ହେଇଛି ନା କ'ଣ, କେମିତି?
दिल्ली हाउस तो तमे फाइनली एमती मां को कोई पार्टी पार्टी सब जाउ छ जबरदस्त अच्छा सीरियल माने काली जाई रे जाई हमर प्रेम रे पडलेनी ना पडना ना ना एबे तो स्टार्ट हिज प्रेम आसी वागो प्रेम को प्रॉपर आसी नंदी ताले रियल लाइफ रे आसलेनी ना रियल लाइफ रे भी आसना ना ओके यू नो आई डोंट बिलीव इन लव यू डोंट बिलीव इन लव राइट सेटा भी ठीक कथा निहाती भाबे प्रेम रो डेफिनेशन तम हिसाब रे कोन कोन भाबो तमे माने प्रेमटा केते जरूरी आउ कोन पई नुह लव रो मीनिंग हला कनेक्शन ऑफ इमोशन मु पई जदि दीटा हार्ट इमोशन माने कनेक्ट हेई पारुची तो ताको मु लव कहबे जोथरे कि अंडरस्टैंडिंग रेस्पेक्ट ए दीटा जिनस निहाती दरकार आ मु मोर मो पई मोर सेल्फ वर्थ आ रेस्पेक्ट बहुत मैटर करे तो जेबे सेमते आसीबो तमको मु फर्स्ट जाने एश देखल तले ओटे सेमते रेस्पेक्टेड पुटी आसीले मोड़े पुटे जब आसो तेल निश्चय निहरिक आगे मतलब जन आपको जनइबे ओके सीरीयल मन कर भावनीय एमती गोटे सिक्वेन्स अच्छे जाई लाइफ गोटे पु आसी सीरीयल है सी तुमको बहुत भल पाऊ बट जाई चाहूनी एक्सेप्ट करने फर सम रिजन ठीक अच्छे तो सी तुम सामने अच्छे सी तुमको प्रपोज कर भल पाऊँ बट तुम अराजी हो गोटे बढ़िया सिक्वेन्स गोटे डायलग रुआटर ना हूँ अनूप तमे से पोटा कैरेक्टर हम से मु से कैरेक्टर करछु मु जे से मो ना होछ अनूप ओके हैला रेडी सो लाइट्स कैमरा एक्शन जाय तमे को पई राजी होनो को असुविधा आछि तमको म बारंबार कहली के सब जनसरे मते पसियार नहीं तमे काहे के मते फोर्स करछ के को जाने सुनी फोर्स करे प्रेमटा हे जी हे हो हो हे जी मु तमो भल पाउ जी बा बा जों जे असुविधा कोन जे बट मु त तमको भल पाउनी ना पाई ना पाई जी एते पेशेंस तमरो अच्छी पूरा प्रबल पेशेंस ठीक अच्छे वेट कर बट मत ये सब जिन पशियार ना मु फर्स्ट रू कही एबि कौच जदि व्वेट कर जदि व्वेट न कर भी बहुत भल ओके व्वेट मुझे टेनसन एमती हसी हसी कहीद ओके बाय द वे वेरी गुड बहुत बढ़िया बहुत बढ़िया अच्छा बर्तमान समय आउ गए गीत हो जाके कच्ची डोरियो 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 से मैनु तू बांध ले पक्की यारियो यारियो में होंदे ना फासले कच्ची डोरियो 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 से मैनु तू बांध ले पक्की यारियो यारियो में होंदे ना फासले ये नाराज की कागजी सारी तेरी मेरे सोनियो सुन ले मेरी दिल दिया गल्ला करांगे नाल नाल बहके अख नाल अख नु मिला के दिल दिया गल्ला बा चमत्कार ओके तो बर्तमान सीरीयल करके सीरीयल एक्सपीरियंस बाबद तो तुम अलरेडी कहला जमीक टाइम हो खाइबा कथ जब आस फूडिंग डिपार्टमेंट सका ब्रेकफास्ट कौन कर सुटिंग खाइबा मोर मेन मैं मो बहुत स्ट्रिक्ट कहीं जेहतु डाइट रे मास्टर लोक मान डाइट बहुत स्ट्रिक्ट आज मत कौन एक्चुअली लोक मैंने कहते कि बहुत खाऊ लाइक मुझे खाइबा को बहुत मानने अल्प अल्प करके बहुत टाइम खाए स्मल स्मल पोर्शन खाए कि बहुत थर खाए ब्रेकफास्ट निहाती मोर गोटे सैंडविच थी ना उपमा है ना संतुला है कि भी जोटा विदाउट ऑयल थी कहीं मोर एसीडिटी प्रॉब्लम अच्छे सो मुझे ब्रेकफास्ट मुझे जमी खाइबी जदि ब्रेकफास्ट मुझे खाऊँगी आठटा रू नौटा भितर पुणी मत एगारटा साढ़े एगारटा बेलू भोक लगे तो से टाइम मत डाब मु खाए डाब खाइबी आ सप्ताह सात दिन जाक सात दिन छा दिन मुझे पपेया खाए पपेया आ ग्रीन टी तीन थर पी मस्ट सेट लेकिन द मेंटेन नहीं किया अच्छा एक्चुअली तो हम भी पियो हम भी पियो हां बा तीन थर ग्रीन टी इज मस्ट तो खाइला लगे जो चिकन मटन वाला खाइ दियो चिकन मटन भी खाइ परबा और लंच रे रोटी संतोला और डिनर रे न खाइले भी चलबा एठी तो बहुत दिन मो डिनर खाइ परुनी डिनर रे किछ भी खाइ दे बट इवनिंग स्नैक्स और ब्रेकफास्ट और लंच एक दिन डरन सम जेम तेले भी जा मान्य बड़ो मु तो रात्रि न खाइले नि दोउनी ओके बाय द वे ठीक अछि त अपन खाइबर एते सब मेंटेन जेमती करू छ तो शूटिंग टाइम रे तमको प्रोडक्शन मैनेजर संती कोऑपरेट करछन त मु मो आइस बॉक्स रे तमे देखबे मगल खाइबा पैक हे के आस्ता है
ଏବେ ମୁଁ ତ କାହାକୁ ଭଲସେ ଜାଣିନି, ମୁଁ ଆକ୍ଚୁଆଲି ବହୁତ ଟାଇମ୍ ନିଏ ଲୋକଙ୍କୁ ଜାଣିବା ପାଇଁ, ଆଗରୁ ଭୁଲ କରୁଥିଲି, ଗୋଟେ ଦିନ ମିଶିଯିବି ହଁ ଇଏ ସେମିତି ସେମିତି, ବଟ୍ ଏଇ ଯେତିକି ଦିନ ବି ସୁଟିଂ କରିଛି ମୋଷ୍ଟ ବ୍ୟୁଟିଫୁଲ୍ ପର୍ସନ୍ ଏଇ ଏଇସବୁ ଭିତରେ ହେଲା ମାମା ବାପା। ମାମା ବାପା ହେଉଛନ୍ତି ସବୁଠୁ ବ୍ୟୁଟିଫୁଲ୍ ପର୍ସନ୍। ଓକେ, ସେକେଣ୍ଡ, ସବୁଠାରୁ ଆଙ୍ଗ୍ରି ଲୋକ ଟିକିଏ, ରାଗି ଲୋକ ଟିକିଏ, ନଟ୍ ଇନ୍ ଏ ନେଗେଟିଭ୍ ୱେ, ମାନେ ନର୍ମାଲି ଯେ ଗୋଟେ ଲୋକ ଟିକିଏ ସର୍ଟ ଟେମ୍ପର ଲୋକ ହେଲା ସମସ୍ତେ, ତ କ୍ୟାମେରାମ୍ୟାନ୍, ଆସିଷ୍ଟାଣ୍ଟ ଡାଇରେକ୍ଟର, ଡିରେକ୍ଟର ସମସ୍ତ ପରେ ରାଗି ଟିକେ ନା ଟିକେ ଟିକେ କଥା ଫଟକି ରାଗି ଯିବା, ଫଟକି ଥଣ୍ଡା ହେଇଯିବ, ଫଟକି ଥଣ୍ଡା ହେଇଯିବ। ଓକେ, ସବୁଠାରୁ କୁଲ ଲୋକ ଟିକେ, ସବୁଠୁ କୁଲ ଲୋକ ହେଲା ଆମ ପ୍ରଡକ୍ସନ ବଏଜ୍ ଆଉ ଆମର କଷ୍ଟ୍ୟୁମ୍, ତାଙ୍କର କିଛି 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 ଭେରି କୁଲ, ଭେରି କୁଲ। ସବୁଠାରୁ କଞ୍ଜୁସ ଲୋକ ଟିକେ, କଞ୍ଜୁସ ସିଚୁଏସନ କିଛି ଆସିନ ଅସିନ ଭାଇ ଏପର୍ଯ୍ୟନ୍ତ ଆସିନି ନା, ଆଗକୁ ଆସେ ଆସିବ ନା, ଏଇନା ନୂଆ ନୂଆ ବହୁ ଭଳିଆ ହେଇଯିବ, ତ ସବୁ ଜିନିଷ କୋପରେଟ, ସବୁ ଜିନିଷ ମୋ ପାଖରେ ମାନେ ଖୁଲମ ଖୁଲା କିଛି କରିବାର, ଖୁଲମ ଖୁଲା। ସବୁଠାରୁ ଅଧିକ ସମୟ ମେକଅପ ନଉଥିବା ଲୋକ ଟିକେ, ନିଜେ ନୁହଁ ତ, ନା ନା ମୁଁ ବହୁତ ଜଲ୍ଦି ମେକଅପ ନେଇଯାଏ, ମୋତେ ବସ୍ ମୋର ପେସେନ୍ସ, ମେକଅପ୍ରେ ପେସେନ୍ସ ଆଟଲିଷ୍ଟ ନଥାଏ। ମେକଅପ୍ ନେବାର ଲୋକ ମୁଁ ତ କାହାର ମେକଅପ୍ ଦେଖିନେବି ଯାଏ, କହିପାରିବିନି ସେଇଟା, କହିପାରିବିନି। ଓକେ, ତ ବର୍ତ୍ତମାନ କିଛିଟା ଲାଇଫ୍ର ଫାଷ୍ଟ ଘଟଣାର କଥା ଯିବା, ଲାଇଫ୍ର ପ୍ରଥମ ରୋଜଗାର କେତେ ଟଙ୍କା ହେଇଥିଲା? ପ୍ରଥମ ଇନକମ୍, ହଁ ମୁଁ ସ୍କଲାରସିପ୍ ପାଇଥିଲି ସ୍କୁଲରେ, ସେଇଟା 6000 ସମଥିଙ୍ଗ ମିଳିଥିଲା, 6000 ସମଥିଙ୍ଗ ପ୍ରଥମ ପାସବୁକ୍ ବନାଇଥିଲା ସ୍କୁଲରେ, ମନେ ଅଛି। ଆରେ ବା, ପ୍ରଥମ ସାଇକେଲ କୋଉ କ୍ଲାସରେ ଚଲେଇଥିଲ ଆଉ କୋଉ ସାଇକେଲ ଥିଲା ମନେ ଅଛି? ଲେଡିବର୍ଡ, ଲେଡିବର୍ଡ ପର୍ପଲ୍ କଲର୍ର 8th କ୍ଲାସ, ଆଉ ଏତେ ଲୋକଙ୍କୁ ମୁଁ କୁଟିଛି, ଏତେ ଲୋକଙ୍କୁ କୁଟିଛି ବିଶ୍ୱାସ କରିବେନି, କୁଟିକି ପଳାଏ ସରି ବି ହୁଏନି। ପ୍ରଥମ ସ୍କୁଟି କି ବାଇକ୍? ନା, ସ୍କୁଟି ବାଇକ୍, ସ୍କୁଟି ବାଇକ୍ କିଣା ହେଇଥିଲା, ସେଇଟା ହେଲା ବୋଧେ 10th ଟାଇମ୍ରେ। ଓକେ, ଫ୍ୟୁଚର୍ର ଗୋଟେ ଡ୍ରିମ୍ କାର୍ କେଉଁଟା? ଡ୍ରିମ୍ କାର୍ ସେମିତି କିଛି ଡ୍ରିମ୍ କାର୍ ନାହିଁ, ଫିର୍ ବି ଗୋଟେ ଇଚ୍ଛା ଅଛି, ମୁଁ ଗୋଟେ ଏଇ ଗାଡ଼ିଟା ଗୋଟେ ଯଦି ହେଲା ମୁଁ ଗୋଟେ ଫ୍ୟୁଚର୍ କିଣିବି, ମେ ବି ସେଇଟା 10 ବର୍ଷ ଲାଗୁ, 5 ବର୍ଷ ଲାଗୁ। BMW ଗୋଟେ କେଉଁ, ନିଜେ ଚଲେଇବ ନା ଡ୍ରାଇଭର୍ ରଖିବ ନା ସ୍ୱାମୀ ଚଲେଇବେ? ମୁଁ ଚଲେଇବି, ମୁଁ ଚଲେଇବି। ଆଇ ଆମ ଭେରି ଇଣ୍ଡିପେଣ୍ଡେଣ୍ଟ ଗର୍ଲ, ମୁଁ ସବୁ କାମ ଲାଇଫ୍ରେ ନିଜେ କରିସାରିଛି। ସ୍ୱାମୀଟି ଯିଏ ହବ ତାକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନା? ଓକେ, ଭେରି ଗୁଡ୍। ରୋଷେଇ ବହୁତ ଭଲ ବି କର? ୟେସ୍। ଓକେ, କୋଉଟା ସବୁଠୁ ପ୍ରିୟ ଆଇଟମ୍, କୋଉଟା ସବୁଠୁ ବେଶୀ? ଗୋଟେ ଚିଙ୍ଗୁଡ଼ି ଛେଚା ଆଇଟମ୍ ମୁଁ କରେ ପଖାଳ ସହିତ ଖାଇବା। ଓଃ, ଖରା ଦିନ ଆଇଲା, ଖାଇନି ଅସିନ ଭାଇ ଲାଇକ୍ 1 month ହେଇଗଲାଣି। ଏଇଠି କାଲି ଆମର କଷ୍ଟ୍ୟୁମ୍ ଭାଇ ଖାଉଥିଲେ, ମୁଁ ତାଙ୍କ ସାଙ୍ଗରେ ବସିକି 2 ଗୁଣ୍ଡ ଖାଇଦେଲି ପଖାଳ ଆଉ ମାଛ ଭଜା, ତ ମୋତେ ପଖାଳ ଆଉ ମାଛ ଭଜା ବହୁତ ଭଲ ଲାଗେ। ଏବେ ଖରାଦିନ ଯେହେତୁ ଆସିଛି ତ ସେଇଟା କେମିତି କଣ୍ଟ୍ରୋଲ କରିବି ସେଇଟା ଟ୍ରାଏ କରୁଛି, କେମିତି କଣ୍ଟ୍ରୋଲ କରିବି। ଲାଇଫ୍ର ପ୍ରଥମ କ୍ରଶ କୋଉ ଟାଇମ୍ରେ ହେଇଥିଲା? କ୍ରଶ ପ୍ରଭାସ, ସେଇଟା ମୋର ବୋଧେ ଷ୍ଟାଣ୍ଡାର୍ଡ 8 ଏବେ ଯାଏ ବି କ୍ରଶ। ଲାଇଫ୍ରେ ଏମିତି ପ୍ରଥମ ପୁଅ ଯିଏକି ତା ତରଫରୁ ତମକୁ ପ୍ରଥମେ ପ୍ରପୋଜ୍ କରିଥିଲା କୋଉ ଟାଇମ୍ରେ? 10th ଯାଏ ମୁଁ କୋଜୁକେସନରେ ଯେହେତୁ ପଢ଼ିନି, କୋଉ ପୁଅର ମାନେ ସଂସ୍ପର୍ଶରେ ଆସିଲା 12th ଟ୍ୱେଲ୍ଥରେ ଗୋଟେ ପୁଅ ମାନେ କେମିତି ପ୍ରପୋଜ୍ କରିଥିଲା, ମାନେ ଲେଖିକି ଫୋନ? ୟେସ୍ ୟେସ୍, ଲେଟର୍ ଆମର ଗୋଟେ ପୋଏମ୍ ଥିଲା, ଲିଟିଲ୍ ଜନିସ୍ ଫାଇନାଲ୍ ଲେଟର୍, ତ ସେ କ'ଣ କରିଥିଲା କି ମୋର ଗୋଟେ ସାଙ୍ଗକୁ ବହିରେ ଭର୍ତ୍ତି କରିକି ଦେଇଥିଲା, ଆଉ ସେଥିପାଇଁ ବହୁତ ମୁଁ କଲେଜରେ ଗାଳି ଶୁଣିଥିଲି। ମୋର କିଛି ପ୍ରୋବ୍ଲେମ୍ ନଥିଲା, ମାନେ ମୁଁ କିଛି ଭୁଲ କରିନଥିଲି, କିନ୍ତୁ ମୋର ସେଥିରେ ଭାବିଲି କି ମୁଁ ଜାଣିଶୁଣିକି ଏସବୁ କରୁଛି, ତ ସିଏ ଗୋଟେ ମୋର ବୁକ୍ରେ ଲିଟିଲ୍ ସମଥିଙ୍ଗ ତା ନାଁର ଫାଇନାଲ୍ ଲେଟର୍ ଲେଖିକି ଦେଇଥିଲା। ତାପରେ ତାପରେ ଗାଳି ଶୁଣିଲା, ମୁଁ ତାକୁ ଡାକିକି ନେଇକି ମାଡ଼ କହିଲି କାହିଁକି ଏମିତି କରିଥିଲୁ, ମୁଁ ତୋ ପାଇଁ ବ୍ଲେମ୍ ହେଇଗଲି। ତା ସହିତ ଏବେ ସମ୍ପର୍କ ଅଛି? ହଁ ହଁ ହଁ, ଏବେ ମାନେ ଲାଇକ୍ ଏତେ ମୁଁ କଥା ହୁଏନି, ମୁଁ ଆକ୍ଚୁଆଲି ବହୁତ ମୁଡି, ସାଙ୍ଗମାନଙ୍କୁ ସହିତ ଇଚ୍ଛା ହେଲେ କଥା ହେବେ ନହେଲେ ନାହିଁ, ଏତେ ବଟ୍ ଗୁଡ୍ ରିଲେସନ୍ସିପ୍ରେ ଅଛି। ଓକେ, ତ ଏସବୁ ଭିତରେ ଲାଇଫ୍ର ଗୋଟେ ଡ୍ରିମ୍, ଏମିତି ଗୋଟେ ଇଚ୍ଛା ଅଛି ମୁଁ ଲାଇଫ୍ରେ ଏଇଟା ନିଶ୍ଚୟ କଲେ ମୋ ଲାଇଫ୍ରେ ସବୁ ଜିନିଷ ଫୁଲଫିଲ୍ ହେଇଯିବ, ଆଉ ମୋତେ ବିଶେଷ କିଛି ଦରକାର ନାହିଁ ମୋ ଲାଇଫ୍ର। ଏବେ ଏବେ ଯାଏ ସବୁଠୁ ବଡ଼ ଡ୍ରିମ୍ ହେଲା ମୋ ବୋଉ ଯେଉଁଦିନ ମୋ ସାଙ୍ଗରେ ଏମିତି ଛିଡ଼ା ହେଇକି ଚାଲିବ ଆଉ ମୋ ମ୍ୟାରେଜ୍ରେ ମୋ ସହିତ ଡ୍ୟାନ୍ସ କରିବ, ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ଡ୍ରିମ୍, କି ମୋ ବୋଉକୁ ଆମ ନର୍ମାଲ୍ ଲୋକଙ୍କ ଭଳିଆ ଚାଲିବି, 100% ଚାଲିବ। ଆଉ କିଛି ଦିନ ପରେ ତ ଅପରେସନ୍ ଅଛି, ସକ୍ସେସଫୁଲ୍ ହେଇଯିବ, ତାହେଲେ ଚାଲିବାଟା ତ ସିଓର, ବାହାଘରଟାରେ ନାଚିବାଟା ବି ସିଓର, ଆଉ କେବେ ତଥାପି ବାହାଘର ପ୍ଲାନିଂ ଅଛି? 2 ବର୍ଷ ପରେ, 3 ବର୍ଷ ପରେ, 2020 ନୋ 2019 ଆସିବ, ଆଇ ୱିଲ୍ ଟେଲ୍ ୟୁ। 21-22 ପାଖାପାଖି ପାଖାପାଖି ଲଭ୍ ୟା ଆରେଞ୍ଜ ଦୁଇଟା ଭିତରୁ କେଉଁଟା ପ୍ରିଫର୍ କରିବ ସେଇଟା ମୁଁ କହିପାରିବିନି, ବଟ୍
ଯଦି ପ୍ରେମ ହୁଏ ଆଇ ୱାଣ୍ଟ ଟୁ ଡୁ ଏ ଲଭ୍ ମ୍ୟାରେଜ୍ ବିକଜ୍ ଲଭ୍ କା ମ୍ୟାରେଜ୍ ବାପା ମାଆଙ୍କର ଅଣ୍ଡରଷ୍ଟାଣ୍ଡ ବାପା ମାଆଙ୍କର ମାନେ କ'ଣ ନିଷ୍ପତ୍ତିଟା ନିହାତି ଦରକାର ସେମାନେ ସହ ତାଙ୍କ ଏଗ୍ରିଟା ନିହାତି ଦରକାର ପୁଅକୁ ବି ଚିହ୍ନିଥିବା ଦରକାର କେମିତିକା ପୁଅଟା ହେଇଥିବ ତମ ପାଇଁ ସେତିକି ସପୋର୍ଟିଭ କି ନ ଜାଣିକି ତ କାହାକୁ ଏମିତି କୋର ଡେଇଁ ପଡ଼ିବ ଆଚ୍ଛା ବାହାଘର ପରେ ତମେ ସିରିଏଲ ଲାଇଫ ହେଲା କି ଫିଲ୍ମ ଲାଇଫ ହେଲା ଏସବୁକୁ କଣ୍ଟିନ୍ୟୁ କରିବ ନା ତମର ଯେମିତି ଡାଇଟିସିଆନ ହିସାବରେ ଯିବା ପାଇଁ ଚାହୁଁଛ ସେମିତି ନା ମୋର ଟିକେ ଅଲଗା ପ୍ଲାନିଂ ଅଛି ଆଇ ୱାଣ୍ଟ ଟୁ ଡୁ ଏ ରେଷ୍ଟୁରାଣ୍ଟ ରିଲେଟେଡ୍ ଟୁ ଡାଏଟ୍ ସୋ ଦେଖିବି ଆକ୍ଟିଙ୍ଗ ତ ମୋ ଭିତରେ ଅଛି ଯେମିତି ମୁଁ କହିଛି ଲାଇଫର କେଉଁ ବି ପଏଣ୍ଟରେ ଯଦି ମୋତେ ଭଗବାନ ଚାନ୍ସ ଦେବେ ଆଇ ୱିଲ୍ ଡୁ ଦାଟ୍ ବର୍ତ୍ତମାନ ମାମା ବସି ତମକୁ ଟିଭିରେ ଦେଖୁଛନ୍ତି ତ ମାମାଙ୍କ ପାଇଁ ଗୋଟେ ବଢିଆ ଗୀତଟା ଡେଡିକେଟ୍ କରିଦିଅ ମେ କଭି ବତଲାତା ନହିଁ ତେରି ପରୱାହ କରତା ହୁଁ ମେ ମା ୟୁଁ ତୋ ମେ ମୋର ମନେ ନାହିଁ ଆକ୍ଚୁଆଲି ଏଇଟା ଚେଞ୍ଜ କରେ ଆଉ ଗୋଟେ ହଁ ଆଉ ଗୋଟେ ତୁ କିତନି ଅଛି ହୈ ତୁ କିତନି ଭୋଲି ହୈ ପ୍ୟାରି ପ୍ୟାରି ହୈ ଓ ମା ଓ ମା ମେରି ପ୍ୟାରି ମା ସେ ତମର ପ୍ରିୟ ଆକ୍ଟର କିଏ ସିଦ୍ଧାନ୍ତ ମହାପାତ୍ର ଲାଇଫରେ ଯଦି ଫିଲ୍ମ କରିବାକୁ କୁହାଯାଏ ଆଣ୍ଡ ତମକୁ ଗୋଟେ 1 କରୋଡର ରୁପିସ୍ ତମକୁ ଦିଆଯାଏ ୟୁ ଆର୍ ଦ ହିରୋଇନ୍ ତାଦେହରେ ଡିରେକ୍ଟରର ପୋଜିସନ୍ କାହାକୁ ଦେବ ଯଦି ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ହେଇଥାଏ ଡିରେକ୍ଟର ମୁଁ ବସନ୍ତ ସାହୁଜାଙ୍କୁ ଦେବି କୋ ଆକ୍ଟର ହିରୋ ଅନୁଭବ ଭାଇ ଅନୁଭବ ମହାନ୍ତି ତ ଏମିତିରେ ବି ତମର ଫେଭରେଟ୍ ଅଲୱେଜ୍ ଓକେ ଓକେ ଭେରି ନାଇସ୍ ଭଗବାନ କରନ୍ତୁ ଏମିତି ଗୋଟେ ଆସୁ ପଇସା ତମ ପାଖକୁ ଜଲ୍ଦି ପଳେଇ ଆସୁ ନିଜ ପାଖକୁ ପଳେଇ ଆସୁ 20 ଟଙ୍କା ତ ତମେ ଏମିତି ଗୋଟେ ଫିଲ୍ମ କର ଅନୁଭବ ମହାନ୍ତି ହିରୋ ହୁଅନ୍ତୁ ବସନ୍ତ ସାର୍ ଡିରେକ୍ଟର ହୁଅନ୍ତୁ ଓକେ ଆଜି ପର୍ଯ୍ୟନ୍ତ ତମ ଲାଇଫ୍ରେ ଯାହା ଘଟିଯାଇଛି ଏମିତି କିଛିଟା ଜିନିଷ ଅଛି ତମେ ଚାହୁଁଛ କି ଏସବୁ ଜିନିଷ ମୋ ଲାଇଫ୍ରେ ଯଦି ନ ହେଇଥାନ୍ତା ତାହେଲେ ବେଟର ହେଇଥାନ୍ତା ବହୁତ ଜିନିଷ ଅଛି ଯେମିତିକି ମୁଁ ବେଳେବେଳେ ବୁଝିପାରେନି ଲୋକମାନଙ୍କୁ ଲାଇକ୍ ମୋ ଲାଇଫ୍ଟା ଗୋଟେ ରିଭର୍ ଟାଇପ୍ର ମୁଁ ଭାବେ କି ଏବେ ମୁଁ ରିଅଲାଇଜ୍ କରୁଛି ଆଗରୁ ବହୁତ ମନ ଦୁଃଖ କରିକି ଏ ଲୋକମାନେ କାହିଁକି ମୋ ଲାଇଫ୍ରୁ ପଳେଇଲେ ବହୁତ ଫ୍ରେଣ୍ଡସ୍ ହୁଅନ୍ତୁ କି ଦିଦି ହୁଅନ୍ତୁ କି ବଡ଼ କିଏ ବି ସିନିୟର ହୁଅନ୍ତୁ ଆସନ୍ତି ଲାଇଫ୍କୁ କିଛିଟା ମୁଁ ବହୁତ ଇଜିଲି ଆଟାଚ୍ଡ ହେଇଯାଏ ଆଉ ସେଇଟା ମୋତେ ବହୁତ କଷ୍ଟ ଦିଏ ଆସନ୍ତି ପଳାନ୍ତି ତା'ପରେ ମୁଁ ଏବେ ଧୀରେ ଧୀରେ ବୁଝୁଛି କି ଲାଇଫ୍ଟା ଗୋଟେ ପ୍ରୋସେସ୍ ଲୋକମାନେ ଆସିବେ ଯିବେ ଆମକୁ ତା ସହିତ ମୁଭ୍ ଅନ୍ କରିବାକୁ ପଡ଼େ ତ ସେଇଟା ଯଦି ବେଳେବେଳେ ମୁଁ ଭାବୁଥିଲି କି ଯଦି ମୁଁ ଚେଞ୍ଜ କରିଦେଇପାରିଥାନ୍ତି ଯଦି ମୋର ମିଷ୍ଟେକ୍ ଅଛି କି ମୁଁ ତାକୁ ସେଇଟା କରିନଥାନ୍ତି ହୁଏତ ସେଇ ଲୋକମାନେ ମୋ ସହିତ ସାଙ୍ଗରେ ଥାନ୍ତି ମୁଁ ସେ ଲୋକମାନଙ୍କୁ ଆଜି ବି ମିସ୍ କରେ ଯେଉଁମାନେ ବି ମୋ ଲାଇଫ୍ରୁ ପଳେଇଛନ୍ତି ଆଉ ଗୋଟେ ଗୀତ ହେଇଯାଉ ତୁମକୁ ଭି हे खबर मुझको भी है पता हो रहा है जुदा दोनों का रास्ता दूर जाके भी मुझसे तुम यादों में रहना कभी अलविदा ना कहना कभी अलविदा ना कहना कभी अलविदा ना कहना सो फाइनली आज मूवी गाई परे की तरह केमते लागला डिस्कशन करी ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ ତାରଙ୍ଗ ମ୍ୟୁଜିକ୍ର ସୋ ମୋ ଏପିସୋଡ଼କୁ ଆପଣମାନେ ନିହାତି ଦେଖିବେ ବୋଲି ମୁଁ ଭାବୁଛି ଆଉ ସେମାନେ ଏତେ ଏତେ ପରିଶ୍ରମ କରିକି ଆଙ୍କିଂ କରୁଛନ୍ତି ଆଉ ମୋ ଲାଇଫ୍ର ଫାର୍ଷ୍ଟ ମୁଁ କ୍ୟାମେରା ଫେସ୍ କରିଥିଲି ବୋଧେ ଅଶ୍ୱିନ ଭାଇ ଥିଲେ ତ ମୁଁ ବହୁତ ଥ୍ୟାଙ୍କଫୁଲ୍ ତାଙ୍କ ପାଇଁ ଆଉ ବହୁତ ଭଲସେ ଆଉ ବହୁତ ଗାଇଡ୍ କରିଛନ୍ତି ମୋତେ ତ ବହୁତ ବହୁତ ଖୁସି ଲାଗୁଛି 100% ମୋତେ ବହୁତ ଖୁସି ଲାଗୁଛି ମୋର ଭାରି ଅତି ପ୍ରିୟ ପର୍ସନ୍ଟି ନିହାରିକା ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ୟୋର୍ ଲାଇଫ୍ ଫର୍ ୟୋର୍ କ୍ୟାରିୟର୍ ସବୁବେଳେ ଏମିତି ଖୁସିରେ ରୁହ ସବୁବେଳେ ହସୁଥା ମନ ଦୁଃଖ କେବେ କରନି କେବେ ବି ସିଙ୍ଗାଣି ଯାଇକି ପାଟି ଭିତରେ ନ ପଶୁ ଏତେ କାନ୍ଦନି ଆଣ୍ଡ ବି ହ୍ୟାପି ଆଉ ଡାଏଟିସିଆନ୍ ହେଇକି ରୁହ ଆଉ ଆକ୍ଟିଂ ବି କର ସବୁକିଛି କର ବଟ୍ ଶେଷରେ ଯିବା ପୂର୍ବରୁ ଖାଲି ଏତିକି କହିଦିଏ ଆପଣ ସମସ୍ତେ ଗାଇବେ ଗୀତ କାହିଁକି ନା ମୁଁ ବି ଗାଇପାରେ ଗୀତ ଆପଣ ସମସ୍ତେ ଗାଇବେ ଗୀତ କାହିଁକି ନା ମୁଁ ବି ଗାଇପାରେ ଗୀତ ମୁଁ ବି ଗାଇପାରେ